बुलाई आपण मैंने देखु मो वीडियो कौन केमती लगुच कहे प्लीज लाइक शेयर सब्सक्राइब कर जमे भी भूलें तो देखु कौन हो दीदी पुओ ग्लास टे खोल दो ना तर गोटे बांती खाली एसीटा चल भल लगे जड़े भाई समस्त ओडिया पूरा पूरी मंदिर भाया लगे पंचवा उपरे पहुँची गलु दीदी आ झीवर बांती सीट अच्छा एत ट्राफिक बाबरे पहुँचवा मैंने एत लेट एवं आसी पहुँचलु देखा भर फोन अलाउ अच्छी कि नहीं तो जानी पुओ ब्याग कहून से पलैले तो देखु पूरा मंदिर व्यूटा केमती लगुच कमेंट कर कहे बहुत ही मत तो बहुत ही सुंदर लगुच एत पूरा गोटे कौन बाहर जगार गोटे ओडिया मान आम मानकर गोटे जगतरनाथ जगन्नाथ मंदिर ना अच्छी तो केते खुशीर कथा तो मंदिरटा भी सेमती आम पुओ को ये मंदिर में गड़े देलु से गड़ू पूरा खुशी रे रेस्ट्रिक्शन ना तथा भगवान करवा कथा नुहे मत इच्छा देखापी केमती कौन से करदे पूरा बहुत भल टाइम आसी पहुँचलु आरती पूरा दर्शन कलु बहुत बढ़िया लगे केते खुशी मुझे पारनी बहुत मानने भल बेलार आसलु आम पूरा आरती पूरा पाखु देखलु ठाकुर पूरा पाखु देखलु तो अपन मैंने चेन्नई जब भी आसुँचे जगन्नाथ मंदिर थरे पुरी तो समस्ते जाऊँ तो ये थे जगन्नाथ मंदिर थे निश्चिंत तो आसिक देखु बहुत बढ़िया है जगटा जावाक मन ही होनी बहुत शांतिपूर्ण एरिया थे आसिक देखिकी जाते पुणी बुलिक आसपटुआ भितर केते बड़ बड़ माछ अच्छा आ गोटे पटे भी बढ़िया माछ अच्छा देखा आपन को भितर भी केते बढ़िया माछ अच्छा बाहर माछ कंच
ସେଠି ଦେଖନ୍ତୁ ପଳଉଛି ଆକ୍ଚୁଆଲି ପତ୍ର ତଳେ ରହିଯାଉଛନ୍ତି ତ ଠିକରେ ଦେଖାଯାଉନାହାନ୍ତି। ଏଠି ଗୋଟେ ମନ୍ଦିର, ଏତେ ସୁନ୍ଦର ଲାଗୁଛି ଜାଗାଟା, ଜମାକୁ ଯିବାକୁ ଗୋଟେ ଇଚ୍ଛା ହଉନି। ଦେଖନ୍ତୁ ପଛଟା ଯାଉଛି ହ୍ୱାଇଟ୍ କଲର୍, ଦେଖନ୍ତୁ ଯୋଉଟା କାହିଁ ଆସୁନାହାନ୍ତି, କେତେ ସୁନ୍ଦର ହେଇଛି। ଆପଣ ଟିକେ ଆସନ୍ତୁ ପ୍ଲିଜ୍, ବଢ଼ିଆ ଜାଗା। ଦେଖନ୍ତୁ ଏଠି ଆମେ ପ୍ରସାଦ ଖାଇବା ପାଇଁ ବସିଲୁ, 200 ଟଙ୍କା ପର୍ ପ୍ଲେଟ୍, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ଅରୁଆ ଭାତ, ଡାଲି, ମିକ୍ସ, ଖଟା ଆଉ ପୋଟଳ ଆଳୁ ପନିର ଆଉ ଲେମ୍ବୁ ଲଙ୍କା, ମାନେ ଏତେ ପୁରା ଆତ୍ମା ଶାନ୍ତି ହେଇଯିବ ସେ ଖାଇବାରେ। ବହୁତ ହି ବଢ଼ିଆ ଥିଲା ସେ ଖାଇବା, ଟେଷ୍ଟି। ଆମର ଏବେ ଲଞ୍ଚ ସରିଲା, ବିଲିଭ୍ ବି କରିପାରିବନି ଏତେ ଟେଷ୍ଟି ଖାଇବା। ପର୍ ପ୍ଲେଟ୍ 200 ଟଙ୍କା ପଡ଼ୁଛି, ତ ଟେଷ୍ଟି ବହୁତ ଥିଲା। ଆମେ ଏବେ ରେଷ୍ଟ ନେଉଛୁ, ଆମେ ଭିତରକୁ ତା ସିଝା ଆମେ ନେଇ ଆସିଥିଲୁ, ତ ଖାଉଛି ସିଝା ସିଏ। ଆଉ ଜଣେ ଜିଜୁ ବସିଛନ୍ତି ମୋତେ ଚିଡ଼ଉଛନ୍ତି, ବହୁତ ଦୁଷ୍ଟ ଜିଜୁ ସିଏ, ବହୁତ ଦୁଷ୍ଟ ଜିଜୁ ସିଏ, ଖାଲି ଚିଡ଼ଉଛନ୍ତି ଆଉ କିଛି ନାହିଁ। ଆମେ ଏଠି ଟିକେ ଖାଇକି ରେଷ୍ଟ ନେଉଛୁ, ରେଷ୍ଟ ନେଇକରି ତାପରେ ଟିକେ ଛାଇ ହେଲେ ଟିକେ ରିଲ୍ସ ଫିଲ୍ସ ହେବ, ଫଟୋ ଫଟୋ ଉଠା ହେବ, ଉଠେଇ ସାରିକି ତାପରେ ବାହାରିଲା ପରେ ଦେଖନ୍ତୁ ଏ ରୋଡ଼ଟା ବହୁତ ହି ବଢ଼ିଆ ଲାଗେ, ଏଇ ରୋଡ଼ରେ ଯିବାକୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ଚେନ୍ନାଇରେ ଅଛନ୍ତି ଏଇ ମନ୍ଦିରକୁ ଥରେ ନିଶ୍ଚୟ ଭିଜିଟ୍ କରନ୍ତୁ, ବହୁତ ଶାନ୍ତି ଲାଗିବ, ବହୁତ ବଢ଼ିଆ ଲାଗିବ। ପ୍ରସାଦ ବି ଖାଆନ୍ତୁ, ବଢ଼ିଆ ଲାଗିବ। ତ ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ବହୁତ ଟାୟାର୍ଡ଼, ଝିଅ ବି ବହୁତ ବାନ୍ତି କରୁଛି, ଦିଦି ବି ବହୁତ ବାନ୍ତି କରୁଛି, ମୋତେ ବାନ୍ତି ଲାଗୁଛି ହେଇନି, ଆଉ ପୁଅ ବି ଆମର ତା ମୁହଁ ଶୁଖିଯାଇଛି। ତ ଏତେ ସାରା ଟାୟାର୍ଡ଼ନେସ୍ରେ ମୁଁ ଭିଡ଼ିଓ ବି କରିଛି, ଆପଣମାନେ ଦେଖିବେ। ବହୁତ ଖରା, ବହୁତ ଗରମ ଆଜି ହେଉଥିଲା, ବହୁତ ମାନେ ବାନ୍ତି ଲାଗୁଥିଲା, ଏତେ ଜୋର କୁହନି। ସେଇଥିରେ ହିଁ ମୁଁ ଭିଡ଼ିଓ କରିଛି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ମୁଁ ଯେତିକି ପାରିବି ଆପଣଙ୍କ ପାଇଁ ଭିଡ଼ିଓ ପକେଇବି, ତ ପ୍ଲିଜ୍ ମୋତେ ସପୋର୍ଟ କଲେ ମୋତେ ଟିକେ ଖୁସି ଲାଗିବ। ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ବହୁତ ସାରା କରନ୍ତୁ। ଆଉ କ'ଣ କହିବି, ବସ୍ ଏତିକି ହିଁ କରନ୍ତୁ, ମୋତେ ଖୁସି ଲାଗିବ। ରହୁଛି, ରାତି ପାଇଁ ଗୁଡ଼୍ ନାଇଟ୍, ଦେଖା ହେବ, ବାଏ।